नमस्कार मु स्वप्ना यूट्यूब चैनल को स्वागत करछि। चलते हम सकाल सकाल जाऊँ बुलिया को तथा 9टा 10टा हेल्ला बोधे बुलिया जाऊँ हम कम जाऊँ। चलते आगू चलते जोड़ी होगी देखिए मुझे कौड़े जाऊँ कौन कर देखिए आ चैनल प्लीज नुआ अच्छा चैनल को सब्सक्राइब कर दूँ। आगू के भल भल भिड जो देखिए जाऊँ चलतु वही भल भल जगह आप देखिए चल ऊपर गोटे हेलिकप्टर जाऊँ देखा ना देखा पड़ा बोधे साढ़े साढ़े पलैला देखो नजरा आपण मानू देखे दरिया नजरा सकाल सकाल खरार आस सकाल ना तथा 10टा घंटा पुणी आउ पानी भी नहीं दरिया देखो बैक कैमेरा कर देखो आप मोदी आसली आम पूरा फाँका आम कड़े बुली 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 आई दरिया भी कहीं ना रोड बंद कर दी जाम कर दी नहीं नहीं 30 रुपए का अभी दे देगा नहीं समुद्र ओदा हो पूरा गिला हो पूरा कपड़ा गिला हो गली तथापि जीवाक तार मन होनी पानी भर पड़ी समुद्र में अरे पूरा कपड़ा गिला है ब्रा सकाल आसो शीत शीत दिन में समुद्र पानी खेल ना भारी मजा लगुच राति आम रोड के सुंदर देखा रोड गछ दिए ना लगी लिचु मोदी आसो मोदी तो दिन में आस रात कौन पे सज कर सुंदर देखा सब जगह सब जगह पुलिस सब जगह पुलिस बाट छाड़ी जो पुलिस टिके बाट छाड़ी जो पुलिस सोल्जर ऊपरटा के सुंदर देखा वाओ सोल्जर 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 बाबा रात आसलु मार्केट गोटे कम था जिनस पत्र किणा शीत लगुच ठंडा लगुच 5 स्टार होटल देखिए ए भारी शीत लगुच लो थोड़ा डेंटिनी माने 5 स्टार होटल सकाल दिन भल कटिला दिनटा बेकार बेकार आज दिनटा बेकार बेकार गला आज मो मन भल ना सका बापा आम पुओ को पनिशमेंट देदेले शीत मो मन भल ना से भल ना 5 स्टार होटल रोड के सुंदर देखा मोदी आसो उद्घाटन बोली के सुंदर से सजवा देखते सुंदर लगुच कॉलेजटा स्कूल यहाँ गवर्नमेंट स्कूल सुंदर लगुच के सारा पुलिस भी खड़ा है सुंदर लगुच ना तमन बुली पड़े आसलु बुल बापा बस पाठ पढ़ाती पढ़ाऊँ
ଆଉ ମୁଁ ରୋଷେଇ କରୁଛି ଚିକେନ୍ ଆଣିକି ଆସିଥିଲି। ଚିକେନ୍ କଷୁଛି, କଷା ଚିକେନ୍ ଅଛି। ଆଉ ଏଠି ଦିନରେ କୋବି ବନେଇଥିଲି, ଏବେ ଅଛି। ଭାତ ଅଛି, ଯଦି ହବ ରୁଟି ଦିପଟ ବନେଇବୁ ଖାଇବୁ ଆଉ। ବିଲୁ ବୁଲିଆ ଟମାଟୋ ଆସିକି ଆସିଲୁ, କାମ ଥିଲା ତ ସେଥିପାଇଁ ଯାଇଥିଲୁ ଟିକେ ଅଳ୍ପ ଜିନିଷ ପତ୍ର ଆଣିବାକୁ। ଆଗକୁ ପୂଜା ହେଉଛି, ପୂଜା ପାଇଁ ଏଇ କଟୁରୀଟା ଆଣିକି ଆସିଲି। ପିଡ଼ା ନା କ'ଣ ପିଡ଼ା ଏଇଟା ଆଣିଲି, ଏଇଟାକୁ ବି ଆଣିଲି। ଏଇଟା କାଚର ଇଏଟା କ୍ଷୀରି ଫିରି ଖାଇବା ପାଇଁ କାଚର ବାଉଲଟା 6 ପିସ୍ ଅଛି ଆ ଦେହରେ। ଭିତରେ ରଖିଦେବା। ଆଉ ଗୋଟେ ପରିବା ଷ୍ଟାଣ୍ଡ ଆମେ ଭାଙ୍ଗି ଆଣିଥିଲା, ପରିବା ଷ୍ଟାଣ୍ଡ ଗୋଟେ ଆଣିଲୁ ବୁଲି। ଆଉ ମୋଦି ଆସିବେ ବୋଲି ଆମ ରୋଡ ଏତେ ନିଟ୍ ଆଣ୍ଡ କ୍ଲିନ୍ ହେଇଛି। ଲାଇଟ୍ କି ସୁନ୍ଦର ଲାଗୁଛି, ମନ ହଉଛି ଖାଇବନି ପିଇବନି ଯାଇ ସେ ରୋଡରେ ବସିବାକୁ। ଆଉ କାଲି ଭିଡ଼ିଓ ଯଦି ସନ୍ଧ୍ୟା ବେଳକୁ ଯଦି ପ୍ରଧାନମନ୍ତ୍ରୀ ଆଇଲା ତ ଆମେ ସବୁ ଯିବୁ ଦେଖିବାକୁ, ଭିଡ଼ିଓ କରିବି। ଆଉ ଯଦି ଦିନରେ ଆସିଲା ଯାଇପାରିବୁନୁ। କାଲି ଛୁଟି ଥିଲା ହେଲେ ଆମେ ଦିନ ଯାକ ଆଜି ବୁଲିଗଲୁ ନା। ଆଉ କାଲି ଠୁଣ୍ଡି ଗୁଡ଼ି ଚାଲିବ, ଆଉ ଯାଇପାରିବୁନୁ, ଆଉ ହବନି। ଦେଖେ କାଲି ଚେଷ୍ଟା କରିବୁ, ଯଦି ଆଙ୍କ ଦ୍ୱାରା ସମ୍ଭବ ହେଲା ଫୋନ୍ କରି ଡକେଇବୁ। ଯଦି ସମ୍ଭବ ହେଇପାରିଲାନି ଛାଡ଼ିଦେବୁ ତାଙ୍କୁ ପାଇଁ 9:30। ଆଉ ପୁଅ ଏଇଠି ବସି ପାଠ ପଢୁଛି, ଆଜି ମୋ ମନ ଭାରି ଦୁଃଖ। ପିଠା ଖାଇବ? ବାପା ଆଜି ପନିସମେଣ୍ଟ ଦେଇଛନ୍ତି ନା, ବାପା ପନିସମେଣ୍ଟ ଭାରି କଷ୍ଟ। ଯେ ବାପାଠୁ ପନିସମେଣ୍ଟ ଖାଉଁନ୍ତି, ସେ ପିଲା ହିଁ ଜାଣୁଥିବେ ବାପା ପନିସମେଣ୍ଟ କେତେ କଷ୍ଟ। ମା ମାରିଦେବ, ଗେଲ କରିଦେବ, କୋଳରେ ପୁରେଇ ଦେବ, ସେଟା ଭଲ ଲାଗିବ। ମୋ ପୁଅକୁ ଆଜି ରଖିକି ଖାଇବାକୁ ଦେଇନଥିଲେ, ସନ୍ଧ୍ୟାବେଳୁ ଟ୍ୟୁସନ୍ ଆସିଲା ମୁଁ ତାକୁ ଖାଇବାକୁ ଦେଲି। ତାପରେ ମନ ଭଲ ଲାଗିଲାନି, ସେଟା ଆମକୁ ନେଇକି ଗଲେ ବୁଲିବାକୁ। ସକାଳେ ଆମେ ଯାଇଥିଲୁ ତ କାମ ଥିଲା ଦରିବାକୁ କାମ ନଥିଲା ତ ଇଏ ପାଇଁ ଯାଇଥିଲୁ, କ'ଣ ପାଇଁ ଠାକୁରଙ୍କ ଜିନିଷ ଥିଲା ତ ଫୋପାଡ଼ିଆ ଯାଇଥିଲୁ ସମୁଦ୍ରରେ। ତାପରେ ଆମେ ଭାବିଲୁ ମାଛ ଫାଛ ମାର୍କେଟରୁ ଆଣିକି ଆସିବୁ ଘରକୁ, ଦେଖୁନ ମାଛ ମାର୍କେଟ ଥିଲା, ଭଲ ମାଛ ବି ନଥିଲା। ମାର୍କେଟରୁ ରିଟର୍ନ ଆଇଲୁ, ମାଛ ମାର୍କେଟରୁ ଇଚ୍ଛା ଥିଲା ଜଗର ମାଛ ଖାଇବାକୁ, ନଥିଲା। ଆଉ ଯୋଉ ଚୁଙ୍ଗୁଡ଼ି ଥିଲା, ସେ ଚୁଙ୍ଗୁଡ଼ି ବାଗ ନଥିଲା। ମାଛ ମାର୍କେଟ ରିଟର୍ନ ବୁଲିକିରି ଆଇଲୁ, ଆଉ ମାଛ ମାର୍କେଟକୁ ଗଲୁନୁ। ତାପରେ ଭାବିଲୁ ଆଉ ଅଲଗା ମାଛ କରନୁ, ଆଉ ଅଲଗା ମାଛ ବି ଆଉ ଆଣିଲୁନୁ। ସାଧା ଦିନରେ କରି ଖାଇ ନେଇଥିଲୁ। ସେଠୁ ଏଇନେ ସନ୍ଧ୍ୟା ବେଳକୁ କହିଲେ ଚାଲ ବାହାର ଟିକେ ବୁଲିକି ଆସିବା। ବୁଲିବା କ'ଣ ଜିନିଷ ବି କିଛି କିଣିବାର ଥିଲା। ଠାକୁରଙ୍କ ସେ ପଟଲାଟା କିଣିବାର ଥିଲା, ସେଇଟା ଆଣିଲୁ। ଆଉ ଗୋଟେ ପରିବା ଷ୍ଟାଣ୍ଡଟା ଭାଙ୍ଗି ଆଣିଥିଲା, ସେଇଟା ଆଣିଲି। ଆଉ ଗୋଟେ କାଚ ବଲ୍ଟା ସେଟ୍ ବାଲା, ସେଥିରୁ ଗୋଟେ ଆଣିକିରି ବୁଲିକିରି ରୋଡ଼ ଯାକ ପାଣିପୁରି ଫାଣିପୁରି ଖାଇକିରି ଆସି ପହଞ୍ଚିଲୁ। ପୁଅ କହିଲା ବାବା ମୁଁ ଚିକେନ୍ ଖାଇବି, ସେ ଯେଉଁ ଚିକେନ୍ ଆଣି ଦେଇକି। ଆଉ ମୋଦି କାହିଁ ଆଉଛି, କ'ଣ ପାଇଁ ଆଉଛି, ଆଙ୍କଠୁ ଚାଲ ପଚାରି ବୁଝିବା। କୁହନା ମୋଦିଜୀ କାହିଁ ଆଉଛି? ମୋଦି ସିଲଭାସରେ ମେଡିକାଲ କଲେଜ ଉଦ୍ଘାଟନ ହେବାର ଅଛି। ଆଉ ଦମନରେ ଏୟାରପୋର୍ଟ ଉଦ୍ଘାଟନ ହେବାର ଅଛି। ସେଥିପାଇଁ ଆସୁଛନ୍ତି। ନୂଆ ନୂଆ ସ୍କୁଲ କଲେଜ ଖୋଲିଛି ବର୍ତ୍ତମାନ କରେଣ୍ଟରେ। ତ ମୋବାଇଲଟା ଟିକେ ରଖିକିରି କହିଲେ ହବନି? ସେଇ ଟାଇମରେ ସେ ତାକୁ ବି ଉଦ୍ଘାଟନ କରିବେ। ସେଇ ଜାଗାରେ ମୋଦି ଦମନ, ଆଗକୁ ବି ଇଲେକ୍ସନ ଅଛି, ସେଇ ସମୟରେ ମୋଦି ବାସ୍, ଆଉ କିଛି ନାହିଁ। ଆଉ ରୋଡ କେମିତି କ'ଣ ହେଇଛି ଟିକେ କୁହ ତ? ରୋଡ ବଢିଆ, ପୁରା ନିଆରା ଢଙ୍ଗରେ ସଜା ହେଇଛି। ସେଠି ଫିଲ୍ମ ପିକ୍ଚର କଲେ ଚଳିବ। ପିକ୍ଚର ତ ହବନି, ମୋଦିଜୀ ଆଉଛନ୍ତି ତ, ସେଇ ପୁରା ରୌନକ ଲାଗୁଛି। ଦିନ ଦେଶା ରାତି ସିନା, ଦିନ ଦେଶା ଲାଗୁଛି। ସେଇ କହିଲେ ଆମେ ଭାବିଥିଲୁ ସେଠି ରୋଡ ଉପରେ ଇନଷ୍ଟା ବନେଇବୁ। 2 ଖୋଜ ବାଟ ଚାଲିବ ପୁଲିସ, 2 ଖୋଜ ବାଟ ଚାଲିବ ପୁଲିସ। ସେ ପୁଲିସ ମାନେ ଏଇଠୁ 2-4 ଜଣ ମାରିଦେବ ପୁଲିସ। ଆମ ଏ ବିଲ୍ଡିଂ ଆମ ଏଇ ଯୋଉ ଜାଗାରେ ଅଛୁ, ସେଠି ବାହାରକୁ ରୋଡ ଉପରୁ ବାହାରିଲା ବେଳକୁ ସେଠି ପୁଲିସ। ଟିକେ ଆଗକୁ ଗଲା ଆଉ ଯେତେ ଯାକ ମୁଁ ଦମନ ପୁରା ଲାଷ୍ଟ ତକ ବୁଲି, ଦମନ ତ ଅଧା ମାର୍କେଟ ପୁରା ବନ୍ଦ ହେଇଯାଇଛି ରୋଡ ନା, ସୁତୁଲି କାଟି ଦେଇଛନ୍ତି ନା, ପୁରା ସୁତୁଲି କାଟି ଦେଇଛନ୍ତି ଇଏ ସକାଶେ ନା, ସୁତୁଲି ବାନ୍ଧି ଦେଇନାହାନ୍ତି।
गेट लगे नहीं बैरिकेड लगे नहीं ଆମେ ସେପଟେ ବୁଲି ବୁଲି ଭିତର ପଟେ କୋଉ ଆଡେ ବାଟ ଦେଖି ସକାଳେ ତ ବହୁତ ହଇରାଣ ହେଇକିରି କେତେ ଆଡେ ପଶି ପଶି ଯାଇଥିଲୁ। ଏଇନେ ବି ସେ ହଇରାଣ ହେଇକିରି ଆଇଲୁ। ତଥାପି ମଜା ଲାଗିଲା ଆଜିଟା। ଆଜି ଦିନଟା ଭଲ ଭଲ କଟିଲା ଆମର। କିନ୍ତୁ ମୋ ମନଟା ଟିକେ ଦୁଃଖ ହେଇଗଲା ଆଉ। ବର୍ତ୍ତମାନ ବାଦଲକୁ ମାଡ଼ ବାଜିବ କାରଣ ପାଠ ପଢ଼ୁନାହିଁ ତା ମନ ଇଚ୍ଛା ବୁଲୁଛି ମନ ଇଚ୍ଛା ମସ୍ତି କରୁଛି ପାଠରେ ବିଲକୁଲ ଧ୍ୟାନ ମସ୍ତି ଯାଉଛି ଆଜି ମାଡ଼ ଖାଇଛି ମୋ ବାଦୁଲୁ ଆଜି ମାଡ଼ ଖାଇଛି ନା ଚାଲନ୍ତୁ ହେଲା ଖାଇଦେଲୁ ଚିକେନ ହେଇନି କଷା ହେଇଗଲା ଯେ ଭାବୁଛି ପାଣି ଦେବି କି କଷିବି କଣ କରିବି ଭାବୁଛି ଚିକେନ କଷି ଦେଇଛି ତ ଭାବୁଛି ପାଣି ଦେବି କି କଷା ଦେବି ଦିନର କୋବି ତରକାରୀ ଅଛି ହଁ କଷା ଖାଇଦେବା ପାଣି ଦେବାନି ଭୋକ ଗଲ କୋବି ତରକାରୀ ଦିନର ଅଛି ଆଡେ ଇଏ ଚିକେନ କଷା ହେଇଗଲେ ଏତେ ପାଣି ଦେଇଦେଲେ 2ଟା ମଣିଷ 3ଟା ମଣିଷ ଖାଇବୁ ବାପ ପୁଅ 3 ଜଣ ଯାକ ମୋ ପୁଅ ତ ଏତିକି ଖାଇବ ମୁଁ ତ ଏତିକି ଖାଇବି ସେ ଯାଉ ସିଏ ଖାଇବେ ଯା ତେବେ ଯା ଖାଇବ ଚାଲନ୍ତୁ ଆଗକୁ ରଖୁଛି ଚାଲ କୁଆଡେ ଆଗକୁ ଯୋଡ଼ିବାର ନାହିଁ ବୋଧେ ସାର୍ ଏଇଠି ରହିଲା ପ୍ଲିଜ୍ ଭିଡ଼ିଓ ଗୋଟେ ଭଲ ଲାଗିଲେ ମୋ ଚ୍ୟାନେଲକୁ ଲାଇକ୍ କମେଣ୍ଟ ସବସ୍କ୍ରାଇବ କରିଦେବେ ଆଉ ଯିଏ ଭିଡ଼ିଓରେ ନୂଆ ଅଛନ୍ତି ସବସ୍କ୍ରାଇବ କରିନାହାନ୍ତି ଭିଡ଼ିଓକୁ ଯାଇ ସବସ୍କ୍ରାଇବ କରିଦିଅନ୍ତୁ ଆଗକୁ କେତେ ସୁନ୍ଦର ସୁନ୍ଦର ନ୍ୟୁ ନ୍ୟୁ ଭିଡ଼ିଓରେ ଆସିବାକୁ ଚାହୁଁଛି ସବସ୍କ୍ରାଇବ କରି ରଖିଲେ ତ ଜାଣିପାରିବେ କେମିତି କ'ଣ ଭିଡ଼ିଓ ସବୁ ଯାଉଛି ଆଗକୁ ଚାଲନ୍ତୁ ବାଏ ଆଜିର ଭିଡ଼ିଓ କେମିତି ଲାଗିଲା ପ୍ଲିଜ୍ କମେଣ୍ଟ କରିକି କହିବେ କମେଣ୍ଟ ସେକ୍ସନରେ କେମିତି କ'ଣ ଲାଗିଛି ଆମ ରୋଡ଼ଟା ମେନ୍ କେମିତି ଲାଗିଛି ମୁଁ ସମୁଦ୍ରରେ ମଜାମସ୍ତି କରୁଛି ସେଇଟା କେମିତି ଲାଗି ସେଇଟା କହିବେ ଛୋଟା ଚାଲ ଆଉ କାଲିର ଯେଉଁ ଭିଡ଼ିଓଟା ରହିବ ମୋଦିଜି ଆସିବା ପାଇଁ ସେ ଭିଡ଼ିଓ ଚେଷ୍ଟା କରିବି ଯିବା ପାଇଁ ଯଦି ଯାଇପାରିଲି ସେ ଭିଡ଼ିଓଟା ବି ଦେବି ଦେଖାଯାଉ କାଲି କଥା ଅଛି ତ ଆମ ବାବୁଙ୍କୁ ଛୁଟି କମ୍ପାନୀ ଦେଉଛି କି ନ ଦେଉଛି ଆଉ ଛୁଟି ଯଦି ପକ୍କା ଦେଲା ଆମେ ଲାଗିକି ଛୁଟି ଆଣିପାରି ଆଉ ଛୁଟି ଦେଲା ଯିବୁ କାଲି ଭିଡ଼ିଓ କରିବୁ ଆଉ ସାର୍ ସନ୍ଧ୍ୟାବେଳକୁ ଆସିବ ଲିଚୁ ଫିଚୁ ଲାଗିଛି ସନ୍ଧ୍ୟାବେଳକୁ ଆସିବ ନା ନା ହଁ ସେ ଲିଚୁ ଫିଚୁ ଲାଗୁଛି ସନ୍ଧ୍ୟାବେଳକୁ ତାହେଲେ ଆସିବନି ସନ୍ଧ୍ୟାବେଳକୁ ହେଲେ ଆମ ମା ପିଲାଙ୍କର ଭଲ ଆମେ ବୁଲିବୁ ଚାଲନ୍ତୁ ବାଏ